ପୁସ୍ତକ ଶିରିଷ ଗଛର ଛାଇଗୋ। ଲେଖକ ଅଜୟ ସ୍ୱାଇଁ। ପଢ଼ି ଶୁଣାଉଛନ୍ତି ସୋମାନ ଦାସ। ବିଷୟ ଶିରିଷ ଗଛର ଛାଇରେ ଏକା ଏକା। ସମୁଦ୍ର କୂଳେ ଛିଡ଼ା ହେଇଥାଏ ଓଟ। ଓଟ ପିଠି ଉପରେ ହାଉଦା ନିଶୁଣି। ଗରାଖମାନେ ନିଶୁଣି ଦେଇ ଓଟ ପିଠି ଉପରେ ବସିବେ। ଓଟ ସମୁଦ୍ର ଆଡ଼ୁ ମୁହଁ ଫେରେଇ ଚାଲିବ 50 ମିଟର ଆଗକୁ, ପୁଣି 50 ମିଟର ପଛକୁ। ଗରାଖମାନେ ଓହ୍ଲେଇବେ, ତାପରେ ଭୁଲିଯିବେ ଓଟକୁ। ଓଟ ସମୁଦ୍ର ଆଡ଼କୁ ମୁହଁ ବୁଲେଇବ। ସମୁଦ୍ର ସେପଟେ ଡଙ୍ଗାଟିଏ ଦିଶୁଥିବ। ଡଙ୍ଗାର ଅଝାଲ ହଲୁଥିବ ପବନରେ। ଓଟ ପାକୁଳଉଥିବ ପାଟି। କାହିଁ କେତେ ଦୂରେ ଆଲୁଅ ଛପି ଯାଉଥିବ। ଅନ୍ଧାର ମାଟେଇ ଆସୁଥିବ ଚାରିକଡ଼ୁ। ଓଟ ତଥାପି ଚାହିଁ ରହିଥିବ ସମୁଦ୍ର ସେପଟକୁ। ଯେଉଁଆଡ଼ୁ ଆଲୁଅ ଆସେ, ଅନ୍ଧାର ଆସେ, ପବନ ଆସେ, ମେଘ ଆସେ, ସେପଟେ ହୁଏତ ଥାଇପାରେ ବାଲି, ଥାଇପାରେ ମଧୁର ବାସ୍ନାର ଘାସ ପଡ଼ିଆ, ଥାଇପାରେ ନାଗଫେଣି ଜଙ୍ଗଲ, ଥାଇପାରେ ନଥାଇ ବି ପାରେ। ଏବେ ଅନ୍ଧାର ମାଡ଼ି ଆସିବ। ଓଟ ପିଠିରୁ ଓହ୍ଲେଇ ଦିଆଯିବ ହାଉଦା ନିଶୁଣି। ତାକୁ ବାନ୍ଧି ଦିଆଯିବ ଗୋଟେ ଖୁଣ୍ଟରେ। ସେଇଠି ମିଞ୍ଜି ମିଞ୍ଜି ହେଇ ଜଳୁଥିବ ଆଲୁଅ। ଆଃ, ଆଲୁଅ! ସେଇ ଆଲୁଅ କ୍ରମଶଃ ହାଲ୍ଲୋଳମୟ ହେଇ ଚତୁର୍ଦିଗକୁ ବ୍ୟାପିଯିବ। ଚାରିଆଡ଼େ ଖାଲି ଆଲୁଅ ଆଲୁଅ। କୋଉଠୁ ଆସେ ଏତେ ଆଲୁଅ? ମରୁଭୂମି ସାରା, ଜଙ୍ଗଲ ସାରା, ସମୁଦ୍ର ସାରା ଛାଇ ହେଇଯାଏ ଆଲୁଅ, ରଙ୍ଗୀନ ଆଲୁଅ। ଓଟ ଆଖି ବୁଜେ। ଆଖି ବୁଜିଲେ ବି ସେଇ ଆଲୁଅ। ଆଃ, ଏ ଆଲୁଅର ରାଜ୍ୟ କୋଉଠି? କେତେ ଦୂରରେ? କେତେ ଯୋଜନ, କେତେ ଆଲୋକ ବର୍ଷ ଦୂରରେ? ଓଟ ଆଖି ବୁଜେ। ଦେବୀ ଆଖି ଖୋଲେ। ଆଖି ବୁଜିଲା ବେଳର ଆଲୁଅ କୁଆଡ଼େ ଚାଲିଯାଏ ହଠାତ୍। ଆଖି ମୁଦିଲା ବେଳର ସେଇ ସୁନାର ଚକଚକ୍ ମୂର୍ତ୍ତି, ବେକରେ ଲାଲ ଫୁଲର ମାଳ, ମୁଣ୍ଡ ଚାରିପଡ଼େ ଆଲୁଅର ଚକ୍ତି, ପୁଣି ମହ ମହ ଝୁଣା, ଗୁଗୁଳ ବାସ୍ନା, ପୁଣି ନାନା ଭୋଗରାଗ, ପୁଣି ନା, ଆଖି ଖୋଲିଲା ବେଳକୁ କିଛି ନଥାଏ। ଖାଲି ଘର। ଘର ସାରା ଝୁଣା ଧୂଆଁର ବାସି ଗମରା ମହକ। କବାଟ ବନ୍ଦ। ବାହାରୁ ଶୁଭୁଥିବା କୀର୍ତ୍ତନର ସ୍ୱର ଧିମେଇ ଯାଇଛି। ଝରକା ଖୋଲେ ଦେବୀ। ବାହାରେ ଶିରିଷ ଗଛ ଉପରେ ଡାହାଳ ଖରା। ଗଛ ଉପରେ ଗୋଟେ ଅଜଣା ଚଢ଼େଇ। ବଡ଼ ଏକଲା। ଏ ଚଢ଼େଇର କ'ଣ ସାଙ୍ଗ ନାହିଁ? ଏମିତି ଏକୁଟିଆ ଚଢ଼େଇକୁ ଦେଖିଲେ ବଡ଼ ଦୁଃଖ ଲାଗେ। ଏ କେମିତିକା ଜୀବନ? ଏ କେମିତିକା ବଞ୍ଚିବା? ଦେବୀ ଆଖିରେ ପୁଣି ଆସେ ଜହ୍ନ ରାତି। ଏକଲା ବସିଛି ଦେବୀ ଶିରିଷ ଗଛ ମୂଳେ। ଗଛ ଉପରୁ ଓହ୍ଲେଇ ଆସୁଛି ନିତିଆ। ଚୁପଚାପ ଆଖି ବୁଜି ଦଉଛି ଦେବୀର। ଦେବୀ ଚମକି ପଡ଼ୁଛି। କହୁଛି, ତୁ ଏତେବେଳେ କେମିତି ଆସିଲୁ ଏଠିକି? ନିତିଆ ଦାନ୍ତ ଦେଖେଇ ହସୁଛି। କହୁଛି, ଏଇ ଗଛରୁ। ଦେବୀ ଡରି ଯାଉଛି। କହୁଛି, ତୁ କ'ଣ ଭୂତ? ଗଛରୁ ଓହ୍ଲେଇଲୁ? ନିତିଆ ପୁଣି ହସୁଛି। କହୁଛି, ମୋ ଭୂତ ହେଲେ ତୁ ଦେବୀ, ମୋ ମହିଷାସୁର ହେଲେ ତୁ ଦୁର୍ଗା। ମତେ ମାର, ମାର ମତେ ତୋ ତ୍ରିଶୂଳରେ। ଦେବୀ ହସୁଛି। ନିତିଆ କୋଳକୁ ଆଉଜେଇ ନଉଛି ଦେବୀକୁ। କହୁଛି, ମୁଁ ତତେ ଭଲ ପାଇଲୁ। ଦେବୀ ଲାଜରେ ମରିଯାଉଛି। ଶିରିଷ ଗଛ ଛାଡ଼ି ଦଉଛି ଫୁଲ। ଜହ୍ନକୁ କ୍ଷଣିକ ପାଇଁ ଘୋଡ଼େଇ ପକଉଛି ବାଦଲ। କୁଆଁର ପୁନେଇ ହୁଳୁହୁଳି ଶୁଭୁଛି ଆର ସାଇରୁ। ଦେବୀ ଉଠୁଛି। କହୁଛି, ମୁଁ ଯାଉଛି। ପୁଚି ଖେଳ ଆରମ୍ଭ ହେଇଗଲାଣି, ମତେ ଛାଡ଼। ନିତିଆ ହସୁଛି। ତା ନିଶ୍ୱାସ ଶୁଭୁଛି ସାପର ଫଁ ଫଁ ପରି। ନିତିଆ ସାପ ହବା ଆଗରୁ ଦେବୀ ଖିଲଖିଲ ହସୁଛି। ହେତ୍, ନିତିଆ ବଡ଼ ବିଚିତ୍ର। ତା ଦେହ ବେଳେବେଳେ ବହୁତ ଉଷୁମ, କେବେ କେବେ ବରଫ ଭରି ଶୀତଳ। ବିଚିତ୍ର। ବାହାରୁ ଶୁଭୁଛି ସଂକୀର୍ତ୍ତନ। ବୋଇଲା ପଦଂ ବାନ୍ଧିଅଛିଂ ମୁହିଁ ପାଷାଣ ରଙ୍ଗାର ଗୋ ଭେଦଂ କରୁ କରୁ ଅର୍ଥଂ ଅଣଗୋଚରଙ୍ଗୋ ତଜଣିକିଟା ତାଜିଣା ତାଥେଇତା। ଶିରିଷ ଗଛର ଛାଇ ଲମ୍ବି ଯାଉଛି ପାଟ ଆଡ଼େ। ପାଟ କଡ଼େ କଡ଼େ ସୁନୁ। Sample complete. Ready to continue?